ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଯେଉଁମାନେ ମିନିମମ୍ ପ୍ଲସ୍ ଟୁ ପାସ୍ କରିଛନ୍ତି ସେଇମାନେ ଏଇ ପଦବୀ ପାଇଁ ଆବେଦନ କରିବେ। ସେଥିପାଇଁ କ୍ୱାଲିଫିକେସନ୍ ପ୍ଲସ୍ ଟୁ ରଖାଯାଇଛି। ଯଦି ଆପଣମାନେ ମିନିମମ୍ ପ୍ଲସ୍ ଟୁ ପାସ୍ କରିଛନ୍ତି ତାହେଲେ ଜବ୍ ପାଇପାରିବେ, କୌଣସି ପରୀକ୍ଷା ନାହିଁ, ଆପଣମାନେ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଦେବେ। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି ତାହେଲେ ଏଠି ଆପଣଙ୍କୁ ଜବ୍ ମିଳିଯିବ। ଆପଣମାନେ କେତେ ତାରିଖ ଦିନ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, କେଉଁଠି ଇଣ୍ଟରଭ୍ୟୁ ହେବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ ଏଠି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ମାନେ ଆପଣମାନେ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଦେବେ, କୌଣସି ଫର୍ମ ଆବେଦନ କରିବେନି। ଏଇ ଯେଉଁ ପୋଷ୍ଟ ରହିଛି କଣ୍ଟ୍ରାକ୍ଚୁଆଲ୍ ରହିଛି, ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ରହିଛି, ଯାହାକି 11 ମାସ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ୍ ଆପଣମାନଙ୍କର ରହିବ। ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ରହିଛି 22 ଏପ୍ରିଲ୍ 2019, ମାନେ ଆଜି 21 ଏପ୍ରିଲ୍ ରହିଛି, କାଲି ଆପଣଙ୍କର ଇଣ୍ଟରଭ୍ୟୁ ରହିବ 22 ଏପ୍ରିଲ୍ ଦିନ। କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ ରଖାଯାଇଛି ପ୍ଲସ୍ ଟୁ ପାସ୍। ଯଦି ଆପଣମାନେ ପ୍ଲସ୍ ଟୁ ପାସ୍ କରିଛନ୍ତି ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ, ପ୍ରିଫରେବଲି ୱିଥ୍ ବେଶୀ କମ୍ପ୍ୟୁଟର୍ ନଲେଜ୍। ଯଦି ଆପଣଙ୍କୁ ବେଶୀ କମ୍ପ୍ୟୁଟର୍ ନଲେଜ୍ ଜଣା ଅଛି ତାହେଲେ ବହୁତ ଭଲ କଥା, ତାହେଲେ ଆପଣଙ୍କର ଜବ୍ ସିଓର। ଆପଣ ଭେନ୍ୟୁ ଦେଖନ୍ତୁ କେଉଁଠି ଇଣ୍ଟରଭ୍ୟୁ ହେବ, ୟୁନିଟ୍ ରନ୍ କ୍ୟାଣ୍ଟିନ୍ INS ଚିଲିକା, INS ଚିଲିକା ଆପଣମାନଙ୍କୁ ଯିବା ପାଇଁ ପଡ଼ିବ, ସେଇଠି ଆପଣଙ୍କୁ ଇଣ୍ଟରଭ୍ୟୁ ହେବ। ଆପଣଙ୍କୁ ସେଇଠି ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ 22 ଏପ୍ରିଲ୍ରେ। ଓକେ, ଯେଉଁମାନେ ଚିଲିକାର ପାଖାପାଖି ଅଛନ୍ତି ସେମାନେ ତ ଯାଇକି ଆରାମସେ ଇଣ୍ଟରଭ୍ୟୁ ଦେଇପାରିବେ। ଓକେ, ତା'ର ଭେନ୍ୟୁ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ ଏଇ ଆଡ୍ରେସ୍ରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେଇଦେବେ। ତାପରେ ଲାଷ୍ଟକୁ ଦେଇଛି କ୍ୟାଣ୍ଡିଡେଟ୍ ଆର୍ ରିକ୍ୱେଷ୍ଟ ଟୁ ବ୍ରିଙ୍ଗ ଦେୟାର ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟି ପ୍ରୁଫ୍ ଫର୍ ଏଣ୍ଟର୍ ଇନ୍ ଦ ନେଭାଲ୍ ବେସ୍। ଆପଣମାନେ ନେଭାଲ୍ ବେସ୍ରେ ଏଣ୍ଟର୍ କରିବା ପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ୍ ଆଣିବା ପାଇଁ ପଡ଼ିବ, ଯାହାକି ଚିଲିକାର ଯେଉଁ ନେଭାଲ୍ ଅଛି ସେଇଠି ଆପଣଙ୍କୁ ନିଯୁକ୍ତି ମିଳିବ, ଯାହାକି ଗୋଟେ ବହୁତ ବଢ଼ିଆ ଚାକିରି ରହିଛି। ଯଦି ଆପଣମାନେ ଏଇ ଚାକିରି କରିବା ପାଇଁ ଚାହୁଁଛନ୍ତି ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ, ପ୍ଲସ୍ ଟୁ ପାସ୍ ମିନିମମ୍। କେତେଟା ଭେକେନ୍ସି ଅଛି କୌଣସି ଠିକ୍ ନାହିଁ, ତ କିନ୍ତୁ ବହୁତ ବଢ଼ିଆ ଚାକିରି ଅଛି, ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ସେଥିପାଇଁ ଆପଣଙ୍କର ବାୟୋଡାଟା ଫର୍ମ ଏଠି ଲେଖାଯାଇନି, ମୁଁ କିନ୍ତୁ କହିଦେଉଛି ଆପଣମାନେ ନିଜର ବାୟୋଡାଟା ବା ରିଜ୍ୟୁମ୍ ନେଇଥିବେ, ତା ସହିତ ଆପଣମାନଙ୍କର ଯେଉଁ ପ୍ଲସ୍ ଟୁ ସାର୍ଟିଫିକେଟ୍ର ଜେରେକ୍ସ ତା'ର ଅରିଜିନାଲ୍ କପି ନେଇଥିବେ ଡକୁମେଣ୍ଟସ୍ ଭେରିଫିକେସନ୍ ପାଇଁ, ଯେଉଁମାନେ ବି ଇଣ୍ଟରଭ୍ୟୁ ଯାଉଛନ୍ତି। ଓକେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଆଡ଼ଭର୍ଟାଇଜମେଣ୍ଟ, ଏଇ ଆଡ଼ଭର୍ଟାଇଜମେଣ୍ଟର ମୁଁ PDF ଫାଇଲ୍ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ରେ ଦେଇଦେଇଛି, ଆପଣମାନେ ସେ ଲିଙ୍କ୍ରେ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ, କରିକି ୱାନ୍ସ ଏଗେନ୍ ଆପଣମାନେ ପଢ଼ିନେବେ ଯେଉଁମାନେ ବି ଇଣ୍ଟରଭ୍ୟୁ ଯିବା ପାଇଁ ଚାହୁଁଛନ୍ତି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନେବେ, କାରଣ ଏଇଭଳି ବହୁତ ସାରା ଜବ୍ ଅପଡ଼େଟ୍ ଆଗକୁ ରହିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସମସ୍ତେ ଯିବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ହିନ୍ଦ୍, ବନ୍ଦେ ମାତରମ୍।